चक्षुरुन्मीलितं श्रीगुरवे नमः। श्रीचैतन्य मनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। हे कृष्ण करुणा सिन्धु दीनबन्धो जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधवृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो विष्णुवेभ्यो नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृन्द। हरे कृष्ण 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 हरे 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 राम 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 हरे हरे। प्रभुजी बहुत बहुत धन्यवाद मते एई विषयटी को उपस्थापन करिया देखिबारु। जदि भी मो पाखे सतिक सामर्थ्य नाही तथापि मु चेष्टा करिवी भूल हेले क्षमा करिवे। मोर आज टॉपिक अछि गर्भरे थिबा भगवान विष्णु को भगवान श्रीकृष्ण को देवता मानकर प्रार्थना। तो एटा सेतेबेଳର କଥା ଯେତେବେଳେ कंस तार पिता उग्रसेन को बंदीशाला बंदी कर देइछि ଏବଂ अन्य राजा माने जेमिति जदु भोज अंधक ए सब वंशर राजा मान मध्य बंदी करछि ଏବଂ निजକୁ से सब राज्यर राजा बोली घोषणा करिछि। तो सेतेबेळे से एई राजा मानकु तांकर अधिकार छड़ाइबा सहित से असुर मानक सहित मध्य संधि स्थापन करिछि ଏବଂ ए सहित से विभिन्न प्रकार असुर जेमिति कि प्रलम्बासुर बकासुर चाणूर एवं अघासुर मुष्टिक इत्यादि अनेक असुरଙ୍କ सहित संधि स्थापन करछि। ଏବଂ ସେତେବେଳେ ଯେ ଥିଲେ ମଗଧର ରାଜା ଜରାସନ୍ଧ ତା ସହିତ ମଧ୍ୟ ସେ संधि स्थापन କରିକି ନିଜର କଣ ତା ସହାୟତାରେ ସେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିପାରିଛି ଏବଂ ସେଥିରେ ସେ ରାଜୁତି କରିଛି। ତ ସେ ଯେତେବେଳେ କଂସ ପାଖକୁ ଗୋଟେ ଆକାଶବାଣୀ ଆସିଥିଲା ଯେ ଯଦୁବଂଶରେ ଜାତ ହେଉଥିବା ଅଷ୍ଟମ ସନ୍ତାନ ତାଙ୍କର ମୃତ୍ୟୁର କାରଣ ହବ ସେତେବେଳେ ସେ ଯଦୁବଂଶ ପ୍ରତି ଅଧିକ ଅତ୍ୟାଚାର ତା ପ୍ରତି ପୋଷଣ କରିଛି ଏବଂ ସେ ତାର ଭଉଣୀ ଦେବକୀ ଏବଂ ଭିଣୋଇ ବାସୁଦେବଙ୍କୁ ମଧ୍ୟ ବନ୍ଦିଶାଳାରେ ବନ୍ଦୀ କରି ଦେଇଥିଲା ସେତେବେଳେ। ଏବଂ ତାର ଏଇ ଅତ୍ୟାଚାରର ଭୟରେ ସବୁ ଲୋକମାନେ ଯାଇ ବିଭିନ୍ନ ରାଜ୍ୟରେ ଯେମିତି କୁରୁ ପାଞ୍ଚଳ ବିଦର୍ଭ ଏସବୁ ରାଜ୍ୟମାନେ ଯାଇ ଆଶ୍ରୟ ନେଇଥିଲେ। ଯେତେବେଳେ ଦେବକୀଙ୍କର 6ଟା ସନ୍ତାନ ଜାତ ହେଇଛି ଗୋଟେ ପରେ ଗୋଟିଏ କଂସ ସବୁ ତାଙ୍କର ସନ୍ତାନକୁ ମାରି ଚାଲିଛି ଏବଂ ଏତିକି ସମୟରେ ତାଙ୍କର ସପ୍ତମ ଗର୍ଭୋଦୟ ମଧ୍ୟ ହେଇଛି। ଏହା ଜାଣି ଦେବକୀ ଖୁସି ମଧ୍ୟ ହେଇଥିଲେ ଏବଂ ଦୁଃଖିତ ମଧ୍ୟ ହେଇଥିଲେ। ତ ଖୁସି କାହିଁକି ହେଇଥିଲେ ଯେହେତୁ ଭଗବାନଙ୍କର ଗୋଟେ ଅଂଶ ପ୍ରତ୍ୟେକ ଅଂଶ ଅନନ୍ତ ତାଙ୍କ ଗର୍ଭରେ ବଢୁଛି ଏହା ଜାଣି ସେ ଖୁସି ହେଇଥିଲେ ଏବଂ ଦୁଃଖ ପାଇଁ ପ୍ରକାଶ କରିଥିଲେ କି ସେ ଭାବିଥିଲେ ଯେତେବେଳେ ପୁଣି ଏଇ ସନ୍ତାନଟି ଜାତ ହେବ ପୁଣି ତାଙ୍କର ଭାଇ ନେଇକିନା ଏହାକୁ ମଧ୍ୟ ବଧ କରିଦେବ। ତ ଏ ସେ ଭାବି ସେ ବହୁତ ଭୟଭୀତ ହେଇଥିଲେ ଏବଂ ଏହାପରେ ଭଗବାନ ଯଦୁବଂଶ ପ୍ରତି ହେଉଥିବା ଅତ୍ୟାଚାର ଏବଂ ତାଙ୍କ ପିତାମାତାଙ୍କର ଭୟ ଦେଖି ଯଦୁବଂଶରେ ଜନ୍ମ ନେବା ପାଇଁ ସେତେବେଳେ ସେ ସହାନୁଭୂତି ହେଇକିନା ଯଦୁବଂଶରେ ଜନ୍ମ ନେବେ ବୋଲି କହିଥିଲେ ଏବଂ ସେତେବେଳେ ସେ ତାଙ୍କର ଅନ୍ତରଙ୍ଗ ଶକ୍ତି ଯୋଗମାୟାକୁ ଆଦେଶ ଦେଇଥିଲେ କି ତୁମେ ଯାଅ ଏବଂ ଦେବଙ୍କ ଗର୍ଭରେ ବଢୁଥିବା ସପ୍ତମ ସନ୍ତାନ ତାଙ୍କୁ ବସୁଦେବଙ୍କର ଅନ୍ୟ ସ୍ତ୍ରୀ ରୋହିଣୀ ଯିଏକି ବୃନ୍ଦାବନରେ ଯଶୋଦା ଏବଂ ନନ୍ଦଙ୍କ ଘରେ ଆଶ୍ରିତ ହୋଇଛନ୍ତି ତାଙ୍କ ଗର୍ଭକୁ ସ୍ଥାନାନ୍ତରିତ କରିବ ଏବଂ ସେ ମଧ୍ୟ ତାଙ୍କୁ ଆଦେଶ ଦେଇଛନ୍ତି କି ଏହାପରେ ତୁମେ ମଧ୍ୟ ନନ୍ଦ ଏବଂ ଯଶୋଦାଙ୍କର ପୁତ୍ରୀ ରୂପେ ଜନ୍ମ ନେବ ଏବଂ ଭଗବାନ ସ୍ୱୟଂ ନିଜର ପୂର୍ଣ୍ଣ ଶକ୍ତି ସହିତ ଦେବକୀଙ୍କ ଗର୍ଭରେ ସ୍ଥାପିତ ହେବେ। ଏହି ଆଦେଶ ପରେ ଯୋଗମାୟା ଦେବୀ ଯାଇଛନ୍ତି ଏବଂ ଅନନ୍ତଙ୍କୁ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ଆକର୍ଷିତ କରିଛନ୍ତି ଯୋଉଥିପାଇଁ କି ବଳରାମଙ୍କର ନାମ ହେଇଛି ସଂକର୍ଷଣ। ଏଠି ତାହେଲେ ବଳରାମ କାହିଁକି ଦେଇଛି ତାଙ୍କ ନାଁ ତ ସେ ହଉଛନ୍ତି ଭଗବାନଙ୍କର ସମସ୍ତ ଶକ୍ତିର ଆଧାର ଏବଂ ଯାହାଦ୍ୱାରା କି ଗୋଟେ ବ୍ୟକ୍ତି ଜୀବନରେ ଦିବାନନ୍ଦ ପ୍ରାପ୍ତ ହୋଇପାରେ ସେହି ଅର୍ଥରେ ଏଠି ରମଣ ଶବ୍ଦ ବ୍ୟବହାର କରାଯାଇଛି ଏବଂ ତାଙ୍କର ନାମ ହେଇଛି ବଳରାମ। ଏଠି ଉପନିଷଦରେ କୁହାଯାଇଛି ନାୟମ ଆତ୍ମା ବଳ ହୀନେନ ଲଭ୍ୟ ଅର୍ଥାତ୍ ଭଗବାନ ବଳରାମଙ୍କର ଅନୁଗ୍ରହ ବିନା ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ତ ଆମକୁ ଏଇ ଆଜି ବଳରାମ ଜୟନ୍ତୀର ଅବସରରେ ଆମକୁ ଭଗବାନ ବଳରାମଙ୍କୁ ପ୍ରାର୍ଥନା କରିବାର ଅଛି କି ଆମେ ଭଗବାନଙ୍କର ଏଇ
ଆଧ୍ୟାତ୍ମିକ ଦିଗରେ ଆମେ ଅଗ୍ରଗତି କରିପାରୁ ବୋଲି। ଏହାପରେ ଯେତେବେଳେ ଏଇ କାର୍ଯ୍ୟକ୍ରମ ହୋଇଛି, ଯୋଗମାୟା ଦେବକୀଙ୍କ ଗର୍ଭରୁ ଅନନ୍ତଙ୍କୁ ରୋହିଣୀଙ୍କ ଗର୍ଭରୁ ସ୍ଥାନାନ୍ତରିତ କରିଛନ୍ତି, ସେତେବେଳେ ଦେବକୀ ଏବଂ ରୋହିଣୀ ଦୁଇ ଜଣ ଯାକ ଯୋଗ ନିଦ୍ରାରେ ରହିଯାଇଥିଲେ। ଏବଂ ଏହାପରେ ଭଗବାନ ସ୍ୱୟଂ ନିଜର ପୂର୍ଣ୍ଣ ଶକ୍ତିର ସହିତ ବସୁଦେବଙ୍କ ହୃଦୟରେ ସ୍ଥାନ ନେଇଥିଲେ, ଯୋଉଥିପାଇଁ କି ବସୁଦେବଙ୍କର ହୃଦୟକୁ ଧାମ ବୋଲି କୁହାଯାଏ। ଏହାପରେ ଭଗବାନ ସ୍ୱୟଂ ବସୁଦେବଙ୍କ ହୃଦୟରୁ ମାତା ଦେବକୀଙ୍କ ହୃଦୟକୁ ସ୍ଥାନାନ୍ତରିତ ହେଇଥିଲେ। ଏଥିରେ ଯେତେବେଳେ ଭଗବାନ ଦେବକୀଙ୍କ ଶରୀରରେ ପ୍ରବେଶ କରିଥିଲେ, ସେତେବେଳେ ଦେବକୀଙ୍କ ଶରୀରର ଏକ ଉଜ୍ଜଳ ଆଭା ପ୍ରକଟିତ ହେଉଥିଲା, କିନ୍ତୁ ଏହା ଏକ ନିଷ୍ପ୍ରଭ ଅଗ୍ନି ପରି ପ୍ରତୀୟମାନ ହେଉଥିଲା। ଯେହେତୁ ଦେବକୀ କଂସର ବନ୍ଦିଶାଳାରେ ବନ୍ଦୀ ହୋଇ ରହିଥିଲେ, ସେଥିପାଇଁ ତାର ଏହି ସୌନ୍ଦର୍ଯ୍ୟକୁ କେହି ମଧ୍ୟ ଦେଖିପାରୁନଥିଲେ। ଯେତେବେଳେ କଂସ ତାର ଭଗିନୀର ସୌନ୍ଦର୍ଯ୍ୟକୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତା ଗର୍ଭରେ ଏକ ଆଶ୍ଚର୍ଯ୍ୟଜନକ ସନ୍ତାନଟି ବଢୁଛି ଏବଂ ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଯେତେବେଳେ କଂସ ଜାଣିଲା, ଯେ ସେ ଭାବିଲା ଏବେ ଦେବକୀ ସହିତ ମୁଁ କଣ କରିବି। ତ ସେ ଭାବିଲା ଯଦି ମୁଁ ଏବେ ବଧ କରିବି, ତାହେଲେ ମୋର ଯେତକ ଏବେ ସବୁ ସୁନାମ ଅଛି ସେ ସବୁ ନଷ୍ଟ ହେଇଯିବ। କାହିଁକି ନା ଯେତେବେଳେ ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକକୁ ବଧ କରେ, ସେତେବେଳେ ଲୋକମାନେ କଣ ଭାବନ୍ତି କି ଗୋଟେ ସ୍ତ୍ରୀ ଲୋକକୁ ସେ ବଧ କରିଛି ଏବଂ ସେ ପୁଣି ତାର ଗୃହରେ ଆଶ୍ରୟ ନେଇଛି, ଯିଏକି ଗର୍ଭବତୀ ଅଛି। ତ ଏସବୁ ସେ ଚିନ୍ତା କରି ଏଇ ଦେବକୀଙ୍କୁ ମାରିବାର ଏଇ ବିଚାର ତ୍ୟାଗ କରିଛି। ଏହାପରେ ସେ ଭାବିଛି କି ଠିକ ଅଛି, ଯେତେବେଳେ ଏଇ ସନ୍ତାନଟିର ଜନ୍ମ ହେବା ପାଇଁ ମୁଁ ଅପେକ୍ଷା କରିବି। ଏହାପରେ କଂସ ସବୁବେଳେ କୃଷ୍ଣଙ୍କ ବିଷୟରେ ଭାବି ଚାଲିଲା। ଯେତେବେଳେ ଖାଇଲା, ଯେତେବେଳେ ବସିଲା, ଯେତେବେଳେ ଶୋଇଲା, ଯେତେବେଳେ କାମ କଲା, ଚାରିଆଡେ ଶ୍ରୀକୃଷ୍ଣଙ୍କୁ ହିଁ ଦେଖିଲା। କିନ୍ତୁ ଏଠି ସିଏ ଜଣେ ଭକ୍ତ ରୂପରେ ଦେଖିନି, ସେ ଜଣେ ତାର ଶତ୍ରୁ ରୂପରେ ଏଠି ଭଗବାନଙ୍କୁ ଦେଖିଛି। କିନ୍ତୁ ଆମକୁ କଣ କରିବାର ଅଛି, ଭଗବାନଙ୍କୁ କୃଷ୍ଣ ଚେତନାରେ ରହିକି ଏବଂ ତାଙ୍କର ଭକ୍ତ ରୂପରେ ତାଙ୍କର ସେବା କରିବାର ଅଛି। ଏହାପରେ ଦେବର୍ଷି ନାରଦ ଏବଂ ତାଙ୍କ ସହିତ ବ୍ରହ୍ମା, ଶିବ ଏବଂ ଅନ୍ୟ ସବୁ ଦେବତାଗଣ ସେଠାରେ ପହଞ୍ଚିଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେ ପ୍ରଥମ ପ୍ରାର୍ଥନାରେ ଜଣାଇଛନ୍ତି ଯେ ଭଗବାନ ତାଙ୍କର ପ୍ରତିଜ୍ଞା ରକ୍ଷା କରିଛନ୍ତି। ତ ଭଗବାନ କଣ ପ୍ରତିଜ୍ଞା କରିଥିଲେ କି ଯେତେବେଳେ ବି ଏଇ ଭୌତିକ ସଂସାରରେ ସାଧୁମାନଙ୍କର ସାଧୁମାନଙ୍କ ଉପରେ ଅତ୍ୟାଚାର ହେବ ଏବଂ ଅସାଧୁ ମାନେ, ଯୋଉମାନେ ଦୁଷ୍ଟ ମାନେ, ସେମାନଙ୍କର ଅତ୍ୟାଚାର ବଢିଯିବ, ସେତେବେଳେ ସେ ଭୌତିକ ଧାମରେ ଜନ୍ମଗ୍ରହଣ କରିବେ। ତ ଏଇ ପ୍ରତିଜ୍ଞାଟିକୁ ଭଗବାନ ରକ୍ଷା କରିଛନ୍ତି ଏବଂ ସେ ଦେବତା ମାନେ ଭଗବାନଙ୍କୁ ଏଠି ସତ୍ୟମ ପରମ ବୋଲି କହିଛନ୍ତି। ଅର୍ଥାତ୍ ଭଗବାନ ହିଁ ହେଉଛନ୍ତି ପରମ ସତ୍ୟ। ତାଙ୍କ ବିନା ଅନ୍ୟ ସମସ୍ତ ଏହି ଭୌତିକ ସଂସାର ମିଥ୍ୟା। ସେ ହେଉଛନ୍ତି ପରମ ସତ୍ୟ, ଯେ କି ଭବିଷ୍ୟତ, ଅତୀତ ଏବଂ ବର୍ତ୍ତମାନ ସବୁ ସମୟରେ ରହିଛନ୍ତି। ସୃଷ୍ଟିର ପୂର୍ବରେ ଯିଏ ଥିଲେ, ସୃଷ୍ଟି ଯେତେବେଳେ ଅଛି ସେ ଅଛନ୍ତି ଏବଂ ସୃଷ୍ଟି ଯେତେବେଳେ ନଷ୍ଟ ହେଇଯିବ ତାପରେ ମଧ୍ୟ ସେ ହିଁ ରହିବେ। ସେ ହେଉଛନ୍ତି ପରମ ସତ୍ୟ। ଯେ କୃଷ୍ଣ ଚେତନାରେ ରହିଥିବ, କେବଳ ସେ ହିଁ ବୁଝିପାରିବ କି କୃଷ୍ଣ ହିଁ ହେଉଛନ୍ତି ପରମ ସତ୍ୟ। ତ ଏଠି କୁହାଯାଇଛି କି ଭୌତିକ ଜଗତ ପାଞ୍ଚଟି ମହାଭୂତ, ଯେମିତି କି ଅଗ୍ନି, ଜଳ, ବାୟୁ, ଆକାଶ ଏବଂ ଅଗ୍ନି, ଜଳ, ବାୟୁ, ଆକାଶ ଏବଂ ଆଉ ଭୂମି। ଭୂମି, ଏଇ ପାଞ୍ଚଟି ମହାଭୂତରେ ଗଢା, ଯେ କି କୃଷ୍ଣଙ୍କ ଠାରୁ ଉଦ୍ଭବ ହୋଇଛନ୍ତି। ଏଠି ଦେବତା ମାନେ ଏଇ ଭୌତିକ ଜଗତକୁ ଏକ ବୃକ୍ଷ ସହିତ ତୁଳନା କରିଛନ୍ତି ଏବଂ এই ବୃକ୍ଷଟି ପ୍ରକୃତିର ଏଇ ଭୂମି ଉପରେ ଦଣ୍ଡାୟମାନ ବୋଲି ସେ କହିଛନ୍ତି। ଯେପରି ବୃକ୍ଷଟିଏ କେବେ ହେଲେ ରହେନି, କିଛି ସମୟ ପରେ ତାକୁ କାଟି ଦିଆଯାଇଥାଏ, ଠିକ ସେହିପରି ଏ ଭୌତିକ ପରିପ୍ରକାଶ ମଧ୍ୟ ସବୁଦିନ ରହିବନି, ଏହା ମିଥ୍ୟା ଅଟେ। ତ କେବଳ ଭଗବାନ ହିଁ ହେଉଛନ୍ତି ସତ୍ୟ।
କଠୋପନିଷଦରେ କୁହାଯାଇଛି ଯେ ଅ, ଏଇ ଭୌତିକ ରୂପରେ ଏଇ ଭୌତିକ ଜଗତ ରୂପକ ବୃକ୍ଷରେ ଦୁଇଟି ପକ୍ଷୀ ରହିଛନ୍ତି। ଜଣେ ହେଉଛନ୍ତି ପରମାତ୍ମା ଏବଂ ଅନ୍ୟ ଜଣେ ହେଉଛନ୍ତି ଜୀବ। ପରମାତ୍ମା ଏଠି ସେଇ ଅନ୍ୟ ଜୀବଟିକୁ ଅନଉଛନ୍ତି, ଯେ କି ଏଇ ବୃକ୍ଷର ଦୁଇଟି ଯାକ ଫଳ ଚାଖୁଛି। ସେ କେତେବେଳେ ସୁଖ ଫଳ ଚାଖୁଛି ତ କେତେବେଳେ ଦୁଃଖର ଫଳ ଚାଖୁଛି। କିନ୍ତୁ ପରମାତ୍ମା କେବଳ ଏଇ ଜୀବଟିକୁ ଅନୁଧ୍ୟାନ କରୁଛନ୍ତି ସେ କଣ କରୁଛି ବୋଲିକି। ଏଠି କୁହାଯାଇଛି ଏ ଗଛର ଚେର ଗୁଡିକୁ ଚାରିଆଡକୁ ବିସ୍ତୃତ ହେଇଛନ୍ତି ଏବଂ ତ୍ରିଗୁଣ ସଂସ୍ପର୍ଶ, ଯେମିତି ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ଏଇ ତିନୋଟି ଗୁଣରେ ସବୁଆଡକୁ ବିସ୍ତାର କରିଛନ୍ତି। ଯାହା ଫଳରେ ଲୋକମାନେ ଏଇ ସବୁ ଗ୍ରହଣ କରିକି ଧର୍ମ, ଅର୍ଥ, କାମ ଏବଂ ମୁଖ୍ୟ ପରି ଫଳର ସ୍ୱାଦ ଚାଖି ପାରିଥାନ୍ତି। ଏଠି ଏଇଠି କୁହାଯାଇଛି ଭୌତିକ ପ୍ରକାଶର ମୂଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ ହିଁ ନିଜକୁ ବିସ୍ତାର କରି ଏ ଭୌତିକ ଜଗତର ତ୍ରିଗୁଣ ବିଭିନ୍ନ ବିଭିନ୍ନ ଲୋକଙ୍କୁ ତାର ଦାୟିତ୍ୱ ଦେଇଛନ୍ତି। ସେ ଯେମିତିକି ଭଗବାନ ବିଷ୍ଣୁଙ୍କୁ ସେ ସତ୍ୱଗୁଣର ଦାୟିତ୍ୱ ଦେଇଛନ୍ତି, ବ୍ରହ୍ମାଙ୍କୁ ରଜଗୁଣର ଦାୟିତ୍ୱ ଦେଇଛନ୍ତି ଏବଂ ଶିବଜୀଙ୍କୁ ସେ ତମଗୁଣର ଦାୟିତ୍ୱ ଦେଇଛନ୍ତି। ଏହାପରେ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ ଯେ ଆପଣ ଏ ଜଗତକୁ ରକ୍ଷା କରିବା ନିମିତ୍ତ ଆବିର୍ଭୂତ ହୋଇଛନ୍ତି। ଏଠି କୁହାଯାଇଛି ଈଶ୍ୱର ପରମ କୃଷ୍ଣ ସର୍ବ କାରଣ କାରଣ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବ କାରଣର କାରଣ ବୋଲି ସେ କହିଛନ୍ତି। ଏହାପରେ ଦେବତା ମାନେ ଭଗବାନଙ୍କୁ ପ୍ରାର୍ଥନା କରି କହିଛନ୍ତି ଯେ ଭଗବାନ ଆପଣଙ୍କର ଏଇ ଶାଶ୍ୱତ ଆକୃତିକୁ ସାଧାରଣ ଲୋକମାନଙ୍କ ବୁଝିବା ଅତି କଷ୍ଟକର ଅଟେ। ସେଥିପାଇଁ ଆପଣ ଏଇ ମୌଳିକ ଶାଶ୍ୱତ ରୂପ ପ୍ରଦର୍ଶନ କରିବା ନିମିତ୍ତ ସ୍ୱୟଂ ଏଇ ଧରାପୃଷ୍ଠରେ ଅବତରିତ ହୋଇଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ମନୁଷ୍ୟ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବ, ସେ ବହୁତ ଗୋଳମାଳରେ ପଡିଯିବ। ଯେ ସାଧୁ ଏବଂ ଯେ ସାଧୁ ଯେ ଭକ୍ତ, ସେଇମାନେ ହିଁ ଆପଣଙ୍କର ଏଇ ଶାଶ୍ୱତ ରୂପର ଆନନ୍ଦ ଉଠାଇ ପାରିବେ। କିନ୍ତୁ ଅଭକ୍ତ ମାନେ ଏହା ପ୍ରତି ବଡ ବିପଜ୍ଜନକ ତାଙ୍କ ପାଇଁ ହେବ। ତାପରେ ଏଇଠି ଦେବତା ମାନେ ପୁଣି କହିଛନ୍ତି ଯେ ସାଧୁ ମହାତ୍ମା କେବଳ ଧ୍ୟାନ ବଳରେ ଆପଣଙ୍କର ପାଦ କଣ ଚରଣ କମଳକୁ ଧ୍ୟାନ କରିକିନା ଏଇ ଭୌତିକ ଜଗତକୁ ପାର ହେଇପାରିଛନ୍ତି। ତ ଆମକୁ ସେମିତି ଆପଣଙ୍କର ଚରଣ କମଳରେ ଧ୍ୟାନ କରିକିନା ଏଇ ଭୌତିକ ଜଗତକୁ ପାର ହବାର ଅଛି। ଏଠି ମଧ୍ୟ କୁହାଯାଇଛି ଯେ ଭଗବାନଙ୍କର ଭକ୍ତ ମାନେ ଯୋଉମାନେ ଭଗବାନଙ୍କର ଭକ୍ତିରେ ସବୁବେଳେ ଲୀନ ଥାନ୍ତି, ସେମାନେ କେବେ ହେଲେ ଏଇ ଭୌତିକ ଜଗତର ଉଁ, କଣ ସେମାନେ ଆଉ କେବେ ହେଲେ ଭକ୍ତି ଜଗତରେ ନାହାନ୍ତି। ଏବଂ ଯେଉଁମାନେ ମାୟାବାଦୀ, ଯୋଉମାନେ ଅଭକ୍ତ ଅଟନ୍ତି, ସେମାନେ ସବୁବେଳେ ଅଧୋପତିତ ହୁଅନ୍ତି। ଏବଂ ଏଠି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଭଗବତ ଗୀତାରେ କି ସେ ସବୁବେଳେ ତାଙ୍କର ଭକ୍ତଗଣଙ୍କୁ ରକ୍ଷା କରିଥାନ୍ତି। ଆହୁରି ମଧ୍ୟ ଏଠି କୁହାଯାଇଛି ଯେ ଭଗବାନଙ୍କର ନାମ ଏବଂ ତାଙ୍କର ରୂପ ଦୁଇଟି ଯାକ ଅଭିନ୍ନ ଅଟେ। ଯେଉଁମାନେ ଭାବନ୍ତି କି ଭଗବାନଙ୍କର ନାମ ଏବଂ ତାଙ୍କର ରୂପ ଦୁଇଟି ଯାକ ଅଲଗା ଅଲଗା, ସେମାନେ ବଡ ମୂର୍ଖ ଅଟନ୍ତି। ତାପରେ ଏଠି ଦେବତା ମାନେ ଭଗବାନଙ୍କର ପ୍ରାର୍ଥନା କରି ତାଙ୍କୁ ବିଭିନ୍ନ ତାଙ୍କର ନାମ ଏବଂ ରୂପ ବିଷୟରେ କହିଛନ୍ତି। ଯେମିତି ତାଙ୍କୁ ସେ ସମ୍ବୋଧନ କରିଛନ୍ତି ଶ୍ରୀକୃଷ୍ଣ, ଅର୍ଥାତ୍ ସେ ସମସ୍ତଙ୍କୁ ଆକର୍ଷିତ କରନ୍ତି। ଏବଂ ପୁଣି ତାଙ୍କୁ ସମ୍ବୋଧନ କରିଛନ୍ତି ଶ୍ୟାମ ସୁନ୍ଦର, ଅର୍ଥାତ୍ ତାଙ୍କର ରୂପ ଶ୍ୟାମ ଅର୍ଥାତ୍ ମେଘବର୍ଣ୍ଣ ସଦୃଶ। ଏବଂ ସେ କୋଟି କନ୍ଦର୍ପଙ୍କ ଠାରୁ ମଧ୍ୟ ଅଧିକ ସୁନ୍ଦର ଅଟନ୍ତି। ଏବଂ ସେ ଅନ୍ୟ ନାମରେ ମଧ୍ୟ ସମ୍ବୋଧନ କରିଛନ୍ତି, ଯେମିତିକି ଗୋବର୍ଦ୍ଧନ,
କାହିଁକି ନା ସେ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ। ତାପରେ ନନ୍ଦନ, ବାସୁଦେବ ଏବଂ ଦେବକୀ ନନ୍ଦନ ପରି ଅନେକ ନାମରେ ମଧ୍ୟ ତାଙ୍କୁ ସମ୍ବୋଧିତ କରିଛନ୍ତି। କିନ୍ତୁ ମାୟାବାଦୀ ମାନେ ଭାବନ୍ତି କି ଭଗବାନ ଯେତେବେଳେ ଏଇ ଧରାପୃଷ୍ଠରେ ଜନ୍ମ ନିଅନ୍ତି ତାଙ୍କର ରୂପ ଏବଂ ତାଙ୍କର ନାମ ବିଭିନ୍ନ ଗୁଣ ଅନୁଯାୟୀ ବିଭିନ୍ନ କାର୍ଯ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ତାପରେ କହିଛନ୍ତି କି ଯେ ଭଗବାନ ସମସ୍ତଙ୍କ ପାଖରେ ପ୍ରକାଶିତ ହୁଅନ୍ତି ନାହିଁ। ଯୋଉମାନେ ଭକ୍ତି ମାର୍ଗରେ ଯାଇ ଭଗବାନଙ୍କର ସେବା କରିଥାନ୍ତି କେବଳ ସେଇମାନଙ୍କୁ ହିଁ ଭଗବାନ ପ୍ରକାଶିତ ହୋଇଥାନ୍ତି। ଏବଂ ଯେଉଁମାନେ ଜାଣନ୍ତି କି ଭଗବାନଙ୍କର ନାମ ଏବଂ ତାଙ୍କର ରୂପରେ କୌଣସି ପାର୍ଥକ୍ୟ ନାହିଁ, ସେମାନେ ହରିନାମ ସଂକୀର୍ତ୍ତନ କରି ସବୁବେଳେ ଭଗବାନଙ୍କୁ ନିଜର ପାଖରେ ଅନୁଭବ କରିପାରନ୍ତି। ତାପରେ ସେ ସମସ୍ତଙ୍କୁ ହେ ଆମର ପ୍ରିୟ ଭଗବାନ, ଆପଣ ଯଦୁବଂଶର ସର୍ବୋତ୍ତମ ବଂଶଜ ହିସାବରେ ଆବିର୍ଭୂତ ହୋଇଛନ୍ତି ଏବଂ ଆମ୍ଭେମାନେ ଆପଣଙ୍କର ପାଦ ପଦ୍ମରେ ଆମ୍ଭମାନଙ୍କର ବିନମ୍ର ପ୍ରଣାମ ଜଣାଉଛୁ। ଆପଣ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ରୂପରେ ଆବିର୍ଭୂତ ହୋଇସାରିଛନ୍ତି, ଯେମିତିକି ମତ୍ସ୍ୟାବତାରରେ, ହୟଗ୍ରୀବରେ, କୁର୍ମାବତାର, ହଂସାବତାର, ରାଜା ରାମ ଅବତାର, ପରଶୁରାମ ଅବତାର, ବରାହ ଅବତାର ଇତ୍ୟାଦି ଅନେକ ରୂପରେ ଆବିର୍ଭୂତ ହୋଇସାରିଛନ୍ତି ଏହା ପୂର୍ବରୁ, କେବଳ ଆପଣଙ୍କର ଭକ୍ତମାନଙ୍କର ରକ୍ଷା ପାଇଁ। ତ ଏଠାରେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରି କହିଛନ୍ତି ସେମାନେ ଭଗବାନ ଦେବତାମାନଙ୍କୁ ତ୍ରିଭୁବନରେ ସେ ରକ୍ଷା କରନ୍ତୁ ଏବଂ ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବାରେ ଆସୁଥିବା ସମସ୍ତ ବିପଦ ଏବଂ ପ୍ରତିବନ୍ଧକକୁ ଦୂର କରିଦିଅନ୍ତୁ। ଏହାପରେ ସମସ୍ତ ଦେବତାମାନେ ମାତା ଦେବଙ୍କୀଙ୍କୁ ପ୍ରଣାମ କରିଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଇ କହିଛନ୍ତି ଯେ ଭଗବାନ ସ୍ଵୟଂ ଆପଣଙ୍କ ଗର୍ଭରେ ବଢୁଛନ୍ତି, ତ ଆପଣଙ୍କୁ କଂସ ପ୍ରତି କୌଣସି ଭୟଭୀତ ହେବାର ନାହିଁ, ସେ ଆପଣଙ୍କର କିଛି ବି କରିପାରିବନି। ଭଗବାନ ଅଛନ୍ତି, ସେ ଆପଣଙ୍କୁ ଏବଂ ବସୁଦେବଙ୍କୁ ନିଶ୍ଚୟ ରକ୍ଷା କରିବେ। ସରସ୍ୱତୀ। हरे कृष्णा। बहुत बहुत धन्यवाद। भगवान ଯେବେ ଭଗବାନ ଯଶୋଦା ମାଙ୍କ ଗର୍ଭରେ ଥିଲେ, ଯଶୋଦା ମା ଦେବକୀ ମାଙ୍କ ଗର୍ଭରେ ଥିଲେ, ତ ଦେବତା ମାନେ ଆସିକି ସ୍ତୁତି ସୁନ୍ଦର ସ୍ତୁତି କରିଥିଲେ ଭଗବାନଙ୍କର ଭଗବତ୍ତା ଆଉ ଭଗବତ୍ତାର ଗୁଣଗାନ କରିଥିଲେ। ଗର୍ଭ ସ୍ତୁତି ବୋଲି କୁହାଯାଏ। ଭଗବାନ କେମିତି परम सत्य सत्य परम तो सत्यम भगवान परम सत्य, भगवान जहाँ कहती सेटा ही करती। भगवान नाम रूप गुण लीला धाम ए सब विशेषत्व कौन अच्छी देवता मान भगवान रूप है कि भगवान रूप और भगवान नाम भी सामान। रूपटा आम देखा नामटा गोटे भगवान शब्द भाया आमको लगे, कि समान कहीं भगवान नाम ही भगवान निजे। तेणु भगवान का नाम आम स्मरण करुचे सबुदिन, भगवान का नाम जप करुचे, भगवान आम संरक्षण प्राप्त हो। स्तुति भगवान का आम पढ़ा से विशेष करके दुईटा जिन था भगवान के महान, भगवान सारा सृष्टि को केमती बनई पालन कर भगवान महानता ये स्तुति थाए। आ भगवान उदारता जीव मान प्रति आ भगवान भक्त मान जो मैंने उन्नत भक्त मान रहे प्रति भगवान माधुर्य भगवान के गॉड इज ग्रेट ग्रेटनेस स्वीटनेस। देवता मैंने आज भगवान भगवत्ता को गर्भस्तुति प्रार्थना कर स्मरण कर आज आम जीवन में भगवान आस कंसर उत्पात मिलता ये देवता माने ही भगवान को क्षीर समुद्र में जाकि प्रार्थना कर कथा रक्षा करने
भगवान आज अवतार निजे आसवा चाहते आ भगवान देवकी माँ गर्भ में आसिक पहुंची गए। तो ये सत्य घटना को देवता मानकर देवता माने अनुभव कर भगवान जो आम जीवन में आसती आम केमी पाछुटी नवार अच्छे बहुत समय आम मंदिर को जाती आम घर को भी घरे दोल हरिका आसती भगवान कथा आम श्रवण करने किसी आयोजन हुए आम इग्नोर कर दिखाते अर्थात आमको लगे कि से कर भगवान लीला श्रवण करवा भगवान सेवा कर अवसर प्राप्त हवा बहु जन्मर भाग्य पर मिले भगवान का नाम नापी कहुई कोटि कोटि जन्म जड़े यज्ञ तपस्या व्रत दान धर्म कले ही जन्म मनुष्य मनुष्य भगवान का नाम नहीं पार आम या बहुत गंभीरतार सहित विचार करार अच्छी यदि कई भगवत धाम को मृत्युर अंत्य जावाई चाहती तेणु भक्ति करार अच्छी भल भक्ति करार अच्छी बुझी बुझी भक्ति करार अच्छी आनुगत्य रही भक्ति करार अच्छी सेवा करी भगवान को प्रसन्न करार अच्छी ताहले आम निश्चय जन्म मृत्यु चक्र उद्धार पाई यहाँ कुछ इमाजिनारी जिनस नुहे कि लिखाई पढ़ी दौचे से नुहे वास्तव घटना से कहले भगवान हेले सत्य परम सत्य भगवान अधिक सत्य किसी जिन सारा संसार में ना से बहुत तन्मयतार सहित सूक्ष्मतार सहित आमको भक्ति करार अच्छी तन्मयता इगरनेस रहा अच्छी आम भक्ति व्यग्र हबार अच्छी भगवान सेवा कर तन्मयतार सहित सूक्ष्म सूक्ष्म मान छोट छोट जिन आमको नजर कर भक्ति अच्छे कि ना सबुदिन पचार गप कली कि ना कौन पढ़ी कौन बुझी के जीवन में कल्टिवेट कली सब जानवर अच्छी को जगार असुविधा होती कौटी रास्ता मिल पार लक्ष्य यदि आम भगवान भक्ति करवा हम ताले आम प्रभुपादर आनुगत्य रही भक्ति कर लक्ष्य यदि खाली कि ना खाली जपतप कर रिचुअल गाँव लोक मैंने गाड़ी सारिक हनुमान चालीसा पढ़ दिखती रिचुअल बेले सेमती नई अधिक अधिक दिने दिने नामर प्रभाव वृद्धि है दिने दिने भगवान का नाम प्रभाव भक्ति मान भगवान के प्रति शरणागति सेवा कर मनोभाव सहनशीलता यह सब गुण धीरे धीरे बढ़ी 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 जाए नाम प्रभाव नाम प्रभाव वृद्धि है दिने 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 धीरे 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 नाम प्रभाव बढ़ भक्तिटा को सुंदर करार अच्छे जीवन सारा नुह भक्ति ही गोटे जिन भगवान को प्रसन्न लगे भक्तिटा कौन आम धीरे धीरे बुझापी चेष्टा करवा समस्त नहीं भक्ति कर लास्ट क्वेश्चन खाली नर्मदा मत तुम्हें कह तुम्हें जहाँ क्लास देल तुम पढ़ल तुम कौन अनुभव रहा ଆମେ ସବୁବେଳେ ଭଗବାନଙ୍କର ନାମ ନେବାର ଅଛି ଏବଂ ଅଧିକରୁ ଅଧିକ ତାଙ୍କର ସେବା କରିବାରେ ଆମର ମନୋବୃତ୍ତି ଆସିବ। भगवान का नाम आम सब ना माने को उद्देश्यटा कौन भगवान प्रसन्न करार उद्देश्य तो भगवान मैंने केत समय 5 घंटा 6 घंटा पाठ पढ़ुचे घर कम करुचे उद्देश्य था कृष्ण को प्रसन्नता भगवान का नाम भगवान प्रसन्न हे से उद्देश्य भगवान का नाम नौ धीरे धीरे आम आहरी अटेंटिव हवा भगवान का नाम नेला आहरी अटेंटिव हवा आम किसी भूल न हो आहरी अटेंटिव हवा कि आम शास्त्र जो भजन साधन अच्छे समस्त करार अच्छे बहुत बहुत धन्यवाद आगे भी सुजोग समस्त प्राप्त हम भगवान गुण कीर्तन कर जन्माष्टमी आसूची निजको प्रिपेयर करार अच्छे भगवान जन्माष्टमी भगवान सेवा केमती भल ठीक अच्छे आम ये रहा समय भी पुणी आम का अंशाकल्पतरोर्गस्य कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः अनन्तकोटि वैष्णवभक्तवृन्द की जय जगद्गुरु श्रील प्रभुपाद की जय ग्रंथराज श्रीमद् भागवतम की जय जय गौर प्रेमानंदे हरि हरि बोल जय कृष्ण।